ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟାକୁ ଚାରି ଦିନ ବିତି ଯାଇଥିଲେ ମଧ୍ୟ ଅନେକ ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନାହିଁ। ହେଲେ ସେହି ସ୍ଥାନମାନଙ୍କରେ କିଛି ଯୁବକ ସଂଘ ଆସି ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତ ଦୁମହାଣି ସାହିରେ। ଏହି ସାହିରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ବାତ୍ୟାକୁ ଚାରି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଇଁ ପହଞ୍ଚିନି କି ସେମାନଙ୍କୁ ଶୁଖିଲା ଖାଦ୍ୟ କି କୌଣସି ପ୍ରଶାସନିକ ସହାୟତା ଯୋଗାଇ ଦେଇନାହିଁ। ହେଲେ ଆଜି ଭଦ୍ରକ ଜିଲ୍ଲାର ଛତ୍ରପତି ସେନା ଓଡ଼ିଶା ସଂଘ ଆସି ସେମାନଙ୍କୁ ଖାଇବା ବଣ୍ଟନ କରିଛି। ଆସନ୍ତୁ ପଚାରି ବୁଝିବା, ଏଠି କିଛି ପରିବାର ଅଛନ୍ତି, କ'ଣ ରହିଛି ତାଙ୍କର ବାତ୍ୟାର ପରିସ୍ଥିତି କ'ଣ ଥିଲା, ଆଜି ପିଲାମାନେ ଯେଉଁ ଖାଇବା ଆଣିଛନ୍ତି ସେ ନେଇ କ'ଣ କହୁଛନ୍ତି। ଆଜ୍ଞା, ଏ ଯେଉଁ ବାତ୍ୟା ୟେସ୍ ଗଲା, ଆପଣ କେମିତି ଥିଲେ ଆଉ କ'ଣ ଥିଲା ଘଟଣା? ବହୁତ ବର୍ଷା ପବନରେ ଆମ ଛୁଆ ପିଲାମାନେ ବହୁତ କଷ୍ଟ ପାଉଥିଲେ, ତେଣୁକରି ଆମେ ବହୁତ କଷ୍ଟ ପାଇକରି ଆମକୁ କହିଲା ବେଳକୁ କାନ୍ଧ ମାରୁଛି। ଆମ ପାଇଁ ତ ପଟା ନାହିଁ, ପତ୍ର ନାହିଁ, କିଛି ନାହିଁ। ଆମ ଛୁଆମାନଙ୍କୁ ଗୋଟେ ସ୍କୁଲରେ ବି ପାଠ ପଢ଼େଇ ପାରୁନୁ। ଆପଣ ଯେଉଁ ବାତ୍ୟା ଗଲା ବା ବାତ୍ୟା ପରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ନେତା କେହି ଆସିଲେଣି ଆପଣଙ୍କ ପାଖକୁ? ନା ନା, କେହି ଆସିନାହାନ୍ତି। ଆମ କତି ସରପଞ୍ଚ ଦିନେ ଆସିଥିଲା, ଆମ ଗାଁକୁ ପଶି ନାହିଁ। ସିଏ ଯାଇଥିଲା କେଉଁଠି, ତାଙ୍କର କ'ଣ ବନ୍ଧ ଭାଙ୍ଗି ଯାଇଥିଲା କହିଲେ, ସେଇଠୁ ସେପଟେ ପଳେଇଲା ଆଉ ଆସିନି ଆମ ଗାଁକୁ। ଆମେ ଦେଖୁଥିଲୁ ଏଇ ପବନରେ ଆପଣଙ୍କ ଘର ଉଡ଼ିଯାଇଛି, ଛପର ମଧ୍ୟ ନାହିଁ, ଆସବାବପତ୍ର ଘର ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆପଣ କେମିତି ଏଠି ରହୁଛନ୍ତି ଆଉ ରୋଷେଇବାସ କରି କ'ଣ ଖାଉଛନ୍ତି ଆଉ କେମିତି କ'ଣ ଚଳୁଛନ୍ତି? ଆମ ବାହାରେ ଏମିତି ପଦାରେ ରୋଷେଇ କରି ଖାଇବା ଆଉ କ'ଣ କରିବା, ଆମ ତ ଘର ଦ୍ୱାର ଭାଙ୍ଗି ଯାଇଛି, କ'ଣ କରାଯିବ? ଆମେ ଦେଖୁଥିଲୁ ଆଜି କିଛି ଯୁବକ ସଂଘମାନେ ଆସିକି ଆପଣଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ଆପଣଙ୍କ ଘର ଅନୁଧ୍ୟାନ କରୁଛନ୍ତି, କ'ଣ କହିବେ? ଏ ନେଇ ବହୁତ ବହୁତ ଧନ୍ୟବାଦ କହିବା, ଆଉ କ'ଣ କହିବ ତାଙ୍କୁ, ଯାହା ହଉ ସାହାଯ୍ୟ କରିଛନ୍ତି ଆଉ। ଦେଖନ୍ତୁ, ଯାହା ପରିବାର ସଦସ୍ୟ ପ୍ରତିକ୍ରିୟା ରଖୁଥିଲେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ରାଜନେତାମାନେ ପହଞ୍ଚି ନାହାନ୍ତି। ହେଲେ ଏଇ ଯେଉଁ ଯୁବକମାନେ ପହଞ୍ଚି ଖାଦ୍ୟ ବାଣ୍ଟୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ହେଲେ ଆଉ ଜଣେ ପରିବାର ସଦସ୍ୟ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବାତ୍ୟା ସ୍ଥିତି କ'ଣ ଥିଲା ଆଉ କେମିତି ସେ ଏବେ ଜୀବନଯାପନ କରୁଛନ୍ତି। ଆଜ୍ଞା, ଏଇ ଯେଉଁ ବାତ୍ୟା ଗଲା, ବାତ୍ୟା ପରେ ଆପଣ କେମିତି ଅଛନ୍ତି? କେମିତି ଅଛନ୍ତି, ଘରଦୁଆ ତ ଭାଙ୍ଗିଗଲାଣି, ଗଛ ମୂଳେ ରୋଷେଇ କରିକି ଖାଉଛନ୍ତି ଛୁଆ, ସମସ୍ତେ ରହୁଛୁ ଆଉ କ'ଣ କ'ଣ କରିମୁ। ଆଉ ଆମର ତ ଘରଦୁଆର ନାହିଁ, କେହି ଆସିନାହାନ୍ତି, ସରପଞ୍ଚ କେହି ବି ଆସିଲେନି ଦେଖିତେ। ସରକାର ବାତ୍ୟା ପୂର୍ବରୁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ, ଆପଣମାନେ ଯାଇଥିଲେ? ଆପଣଙ୍କୁ ନେଇଥିଲେ? ନା ନା, ଆମକୁ ନେଇନାହାନ୍ତି। ସେଇମାନେ ତ ଗୋଟେ ଦିନ ନେଇଥିଲେ, ତ ଛୁଆମାନଙ୍କୁ ପଠେଇଥିଲେ, ସେମାନେ ତ ଉପାସ ରହିଲେ ଛୁଟିଆ ଛୁଆମାନେ, ସେମାନେ ସକାଳେ ଟିକେ ଜଳଖିଆ ପଡ଼ିଖିଆ ଦେଇଥିଲେ କ'ଣ ହେଇଥାନ୍ତେ ସେମାନେ ବଡ଼ ଛୁଆଙ୍କ ପୁଣି। ଯେଉଁ ସମୟରେ ବାତ୍ୟା ପ୍ରଭାବିତ ହଉଥିଲା, ଅନେକ ପବନ ବହୁଥିଲା, ଏଠି ଜଙ୍ଗଲ ଜାଗାରେ ଆପଣ କେମିତି କେତେ ଭୟ ଭିତରେ ଥିଲେ? ସେଇରକମ ଭୟରେ ରହିଥିଲୁ, ଗଛ ପତ୍ର ପଡ଼ୁଥିଲା, ସେଇରକମ ଆଉ କ'ଣ କରିବୁ, ଆଉ କୁଣର ନେଇକି ରହିଥିଲୁ। ଆଉ ଏବେ ଦେଖୁଛୁ ଏଇ ଘର, ଏଇ ଅନେକ ଘର ଭାଙ୍ଗି ଯାଇଛି, ଛପର ଉଡ଼ିଯାଇଛି, ଆଉ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ଆପଣଙ୍କ ପାଖକୁ ଆସିଲେଣି କି? ନା, କେହି ଆସିନାହାନ୍ତି। ଆଉ ଆଜି ଦେଖୁଥିଲୁ କିଛି ଯୁବକ ସଂଘ ଆସିକି ଆମକୁ ଖାଇବା ଦେଉଛନ୍ତି, ଆଜି ପ୍ରଥମେ ସେମାନେ ଆସିଲେ ନା ପୂର୍ବରୁ କେହି ଆସିଥିଲେ ପ୍ରଶାସନିକ ଅଧିକାରୀ? ଆସିଥିଲେ ଆଗରୁ, ତାପରେ ତମେ ଆସିଲ। ସେ ଯାହା କହୁଥିଲେ ବହୁତ ଦୁଃଖର ସହକାରେ କହୁଥିଲେ ଯେ ଘର ଭାଙ୍ଗି ଯାଇଛି, ଆଉ ଯାହାକି ଅଭିଯୋଗ କରୁଥିଲେ ପୂର୍ବରୁ ବାତ୍ୟାସ୍ଥଳୀ ତାଙ୍କ ପିଲାମାନଙ୍କୁ ପଠେଇଥିଲେ, ହେଲେ ସେଠାରେ ଖାଇବାକୁ ନଦେବାରୁ ସେମାନେ ପୁଣି ଆସି ଦୁଃଖ କଷ୍ଟରେ ଏଠି ରହିଥିଲେ। ଆମ ସହିତ ଯେଉଁ ଯୁବକ ସଂଘ ଆସୁଛନ୍ତି, ସଂଘର ସଦସ୍ୟମାନେ ଅଛନ୍ତି, ଆଜି ଯେଉଁ ଖାଇବା ବାଣ୍ଟୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଆଉ କ'ଣ ଏଠି ସ୍ଥିତି ଦେଖୁଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ଯେଉଁ ଆଜି ଏଠି ଦୁମହାଣି ସାହିକି ଆସୁଛନ୍ତି, ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି, ତାଙ୍କର ସ୍ଥିତି କ'ଣ ଅଛି ଆଉ କ'ଣ କହିବେ ସେ? ଛତ୍ରପତି ସେନା ଓଡ଼ିଶାର ସଦସ୍ୟମାନେ ସବୁ ଆସିଛୁ, ଆମେ ଶୁଣିବାକୁ ପାଇଲୁ, ପାଇଲା ପରେ ଏଠି ଆସିକି ପହଞ୍ଚିଲୁ, ଦେଖୁଛୁ ସିଚୁଏସନ୍ ବହୁତ ଦୁଃଖଦ ଘଟଣା। ଏଠି ଜଙ୍ଗଲ ଭିତରେ 20-30 ପରିବାର ଅଛନ୍ତି, ଘର ନାହିଁ, କିଛି ନାହିଁ, ବାହାରେ ରୋଷେଇ କରୁଛନ୍ତି, ଆପଣମାନେ ବି ଆସୁଛନ୍ତି ଦେଖୁଥିବେ, ବହୁତ କଷ୍ଟ ଲାଗୁଛି। ଏତେ ସେମାନେ ବି ନିଜେ ବି ତାଙ୍କ ପାର୍ଟିରେ କହୁଛନ୍ତି ଆମେ ଭୋଟ୍ ଦେଇଛୁ, ସବୁ କିଛି କରୁଛନ୍ତି, ଭୋଟ୍ ବେଳେ ଆସିକି ରାଜନେତାମାନେ ଦେଖା ଦେଉଛନ୍ତି, କିନ୍ତୁ ଏ ଟାଇମ୍ରେ କେହି ନାହାନ୍ତି। ଦୁଃଖଦ ଘଟଣା ଆମର ଛତ୍ରପତି ସେନା ଓଡ଼ିଶା ତରଫରୁ ରାଜ୍ୟ ସରକାର, ତା ସହିତ ଅନୁରୋଧ ରହିବ ସମସ୍ତଙ୍କୁ, ସେମାନେ ଯେମିତି ଭୋକ ଉପାସରେ ନ ପଡ଼ନ୍ତୁ, ତାଙ୍କୁ କେମିତି ସୁବିଧା ସୁଯୋଗ ମିଳୁ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାତ୍ୟାକୁ 4 ଦିନ ବିତିଗଲାଣି, ହେଲେ ପରିବାରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘର ଛପର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ତାଙ୍କ ପାଖରେ ପହଞ୍ଚିନାହାନ୍ତି। ଏହି ପରିସ୍ଥିତିରେ ଆପଣ କିଛି ଖାଇବା ନେଇ ତାଙ୍କୁ ଖାଇବା ଦେଉଛନ୍ତି, କେତେ ଖୁସି ଲାଗୁଛି କ'ଣ କହିବେନି? ଆଜ୍ଞା, ଆମର ସ୍ୱାର୍ଥ କିଛି ନାହିଁ, ଆମର ସ୍ୱାର୍ଥ ହେଲା ଆମକୁ ସେଲ୍ଫ ସାଟିସ୍ଫାକ୍ସନ୍ ଦରକାର, ଆଶୀର୍ବାଦ ଦରକାର, ଆମ ସ୍ୱାର୍ଥ ହେଲା ଏଇଟା, ଆଉ କିଛି ବି ସ୍ୱାର୍ଥ ନାହିଁ। ଆଜ୍ଞା, ଖାଇବା ଆମେ ଆଜି ଗୋଟେ ଦିନ ଦେଇଛୁ, ଆଉ ସବୁଦିନ ଦେଇପାରିବୁନି, ଆମ ସକ୍ଷମ ଅନୁସାରେ ଯେତେ ଦିନ ପାରିବୁ ସେତେ ଦିନ, ମାନେ ସବୁଦିନ ତାଙ୍କୁ ଦେଇପାରିବୁ ଦେଇପାରିବୁନି, ଆଜି ଗୋଟେ ଦିନ ପାଇଁ ପାରିଛୁ ଆମେ ଦେଇଛୁ, ଆମ ନିଜ ପକେଟ୍ ମନିରୁ ବଞ୍ଚେଇକି ଦେଇଛୁ, କିନ୍ତୁ ଆମର ବିଶେଷ ଅନୁରୋଧ
ଓଡ଼ିଶା ସରକାରକୁ ଏହା ରହିବ ଯେ ସେମାନଙ୍କ କଥା ଟିକିଏ ବୁଝନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ ତାଙ୍କ ପ୍ରତି। ସେ ବହୁତ ପଛୁଆ ଗରିବ ଶ୍ରେଣୀର ଲୋକମାନେ, ତାଙ୍କୁ ଯଦି ଆମେ ସାଥ ଦିଅନ୍ତୁ ନା ସେ ବହୁତ ଆଗକୁ ଯିବେ, ତାଙ୍କ ଭିତରେ ବହୁତ କଳା ଲୁଚିକି ଅଛି। ଏଥିପ୍ରତି ଆମର ପ୍ରଥମ ଅନୁରୋଧ ଓଡ଼ିଶା ସରକାରଙ୍କୁ, ତାଙ୍କ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଛତ୍ରପତି ସେନା, ଓଡ଼ିଶାର ସଦସ୍ୟମାନେ ଯାହା କହୁଥିଲେ ସେମାନେ ମଧ୍ୟ ରାଜ୍ୟ ସରକାରକୁ ନିବେଦନ କରିଛନ୍ତି, ସେମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। କିନ୍ତୁ ଏଠି ବଡ଼ ଦୁଃଖର କଥା ଯେ ଆଜି ବାତ୍ୟା ଯୋଗୁଁ ତାଙ୍କ ପରିସ୍ଥିତି ଏମିତି ନାହିଁ, ବିଗତ ଦିନମାନଙ୍କରେ ତାଙ୍କ ପରିସ୍ଥିତି ମଧ୍ୟ ଏମିତି। ଗାଁରେ ଗୋଟିଏ ଆବାସ ଯୋଜନା ଘର ଖଣ୍ଡିଏ ବିକା ନାହିଁ, ସମସ୍ତ ଘର ମାଟି ଝାଟି ମାଟି ଘରରେ ସେମାନେ ବହୁତ ଦୁଃଖ କଷ୍ଟ ରହିଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମୌଳିକ ସୁବିଧା ବି ତାଙ୍କୁ ଯୋଗାଇ ଦେଉନାହାନ୍ତି। ଆଉ ଜଣେ ସେନାର ସଦସ୍ୟ ଆମ ପାଖେ ଅଛନ୍ତି, ତାଙ୍କୁ ପଚାରି ବୁଝି ଆସି ଆଜି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, କେମିତି ରହିଛି ଅନୁଭୂତି? ଆଜ୍ଞା, ଆମେ ଛତ୍ରପତି ସେନା ଓଡ଼ିଶା ପରିବାରର ସଦସ୍ୟ। ଆଜି ଆମେ ଦେଖିଲୁ ଗାଁ ଭିତରେ ବହୁତ ଗଛ ଭାଙ୍ଗିଛି, ତା ସହିତ ଘରଦ୍ୱାର ବି ଭାଙ୍ଗି ଯାଇଛି, ଲୋକମାନେ ବହୁତ ହଇରାଣରେ ରହିଛନ୍ତି। ଦୁଃଖ ଲାଗୁଛି ଏତିକି, ପ୍ରଶାସନ ଭୋଟ ବେଳେ କେବଳ ଆସିକି ପହଞ୍ଚନ୍ତି, ହେଲେ ଆଜି ଯେଉଁ ଦୁଃଖ ବେଳେ ପିଲାମାନଙ୍କୁ ସ୍କୁଲ ଘରେ ରଖି ଗୋଟେ ଦିନ ଉପାସ ଛାଡ଼ିବା, ତା ସହିତ ଏମାନଙ୍କ ଘର ଭାଙ୍ଗିଯିବା ସହ ସରପଞ୍ଚ କି କୌଣସି ଅଧିକାରୀ ଆସି ଏଠି ପହଞ୍ଚି ନାହାନ୍ତି, ପ୍ରଶାସନ ଏବେ ଯାଏଁ ବି ପହଞ୍ଚିନି। ସେମାନେ ଖାଇବା ବାହାରେ ରୋଷେଇ କରି ଖାଉଛନ୍ତି, ଆମେ ଯେମିତି ଦେଖୁଥିଲୁ ବାହାରେ ରୋଷେଇ କରି ଖାଉଛନ୍ତି। ତା ସହ ମଧ୍ୟ ଘର ଉପରେ ଗଛ ଫଛ ପଡ଼ିଛି, ସେମାନେ ଘର ବି ତାଙ୍କର ବସବାସ ବି। ପ୍ରତ୍ୟେକ ଗ୍ରାମକୁ ଯାଉଥିବେ, ଯେଉଁଠି ପୀଡ଼ିତ ପରିବାର ଥିବେ ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏ ଗ୍ରାମ ସ୍ୱତନ୍ତ୍ର ଭିନ୍ନ, କାହିଁକିନା ଏଠି ଆବାସ ଯୋଜନା ପକ୍କା ଘର ଖଣ୍ଡିଏ ନାହିଁ, ସବୁ ଝାଟିମାଟି ଘର, କେମିତି ଦେଖୁଛନ୍ତି? ଆଜ୍ଞା, ମୁଁ ପ୍ରତ୍ୟେକ ଗ୍ରାମରେ ଦେଖିଛି କିଛି ଆବାସ ଯୋଜନା, ଯେତେ କିଛି ଯୋଜନା କିଛି ଅଛି କାର୍ଯ୍ୟକାରୀ ହୁଏ ଆବାସ ଯୋଜନା, ଯେମିତିକି ଲାଟ୍ରିନ୍ ରହୁଛି, ଇଏ ରହୁଛି, ସେମିତି ସବୁ ଯେଉଁ ରହୁଛି ସବୁ କାର୍ଯ୍ୟକାରୀ ହେଲେ ଏଇ ଗାଁରେ ଆମେ ଯେତେବେଳୁ ଆସିଲୁଣି ଏଣ୍ଟ୍ରି ଗଲାଠାରୁ ଏବେ ଯାଏଁ ବି ଗୋଟେ ପକ୍କା ଘର କି କିଛି ବି ଯୋଜନା ଏଠି କାର୍ଯ୍ୟକାରୀ ଆମେ ତ ଦେଖିପାରୁନାହୁଁ। ଛୁଆ ପିଲାମାନଙ୍କର ପାଠପଢ଼ା ବି ଦେଖିପାରୁନାହୁଁ, ଆଜି କୌଣସି ସ୍କୁଲ ବି ଏଠି ଦେଖିପାରିନାହୁଁ, ହେଲେ କୌଣସି ଛୁଆ ପାଠ ପଢ଼ିବାର ବି ଦେଖିପାରିନାହୁଁ, କୌଣସି ବି ଏଠି କୌଣସି ରାଇଟ୍ସ ଛୁଆ ପିଲାମାନଙ୍କ ଲୋକମାନଙ୍କର କିଛି ବି ନାହିଁ, କେବଳ ଭୋଟ ପାଇଁ ଆସନ୍ତି। ଆମେ ଏତିକିରୁ ଜାଣିଲୁ ପ୍ରଶାସନ କେବଳ ଭୋଟ ପାଇଁ ଆସେ, ତାପରେ ଆଉ କିଛି ତା'ର କାର୍ଯ୍ୟ ଏଠି ନାହିଁ, ଆମେ ଏଥିରୁ ଏଇଆ ଜାଣିଲୁ। ଦେଖନ୍ତୁ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ସମସ୍ତ ଗ୍ରାମକୁ ବୁଲନ୍ତି, କିନ୍ତୁ ଏଭଳି ଗ୍ରାମ ସେ ବୋଧେ ଦେଖିନଥିବେ, କାହିଁକିନା ଏ ଗ୍ରାମର ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀମାନେ। ଆମ ସହିତ ଆଉ ଜଣେ ଗ୍ରାମର ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ କେମିତି ବାତ୍ୟା ପରେ ରହୁଛନ୍ତି, ଆଉ ପୂର୍ବରୁ କ'ଣ ଏଠି ଜଙ୍ଗଲ ଭିତରେ କେମିତି ଜୀବନଯାପନ କରୁଛନ୍ତି। ଆଜ୍ଞା, ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ମଝିରେ 20-25 ଘର, ଆପଣ କେମିତି ରହୁଛନ୍ତି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ? ଆମେ ଆଜ୍ଞା ସେଇଭଳିଆ ଚଳିଯାଉଛୁ, ଏଇ ତ ବାତ୍ୟାଟା, ଏତେ ବଡ଼ ବାତ୍ୟାଟା ଗଲା, କିନ୍ତୁ ବାତ୍ୟା ଗଲା ପରେ ବି ସରପଞ୍ଚ ଆସି ଆମ ଗାଁକୁ ଦେଖା ଦେଲାନି କି ଘରଦ୍ୱାର କୁଆଡ଼େ ପବନରେ ଉଡ଼େଇ ନେଲା କି କ'ଣ, ସେ ଆଉ ଏଇ ଯେଉଁ ସରପଞ୍ଚଟା ଆମର ଆସି ଦେଖିଲାନି। ଆଉ ଭୋଟ ବେଳକୁ ସେ ପଳେଇ ଆସୁଛନ୍ତି, ଭୋଟ ଇଲେକ୍ସନ ବେଳକୁ, ଇଲେକ୍ସନରେ ଭୋଟ ଦେଇଦେଉଛୁ ତାଙ୍କୁ, ଦେଖିଲା ବେଳକୁ ଆମ କଥା କେହି ବୁଝୁନାହାନ୍ତି। ଆମେ ଦେଖୁଥିଲୁ ଗ୍ରାମରେ ଗୋଟିଏ କି ପକ୍କା ଘର ନାହିଁ, ସବୁ କଚ୍ଚା ଘର, ଆପଣ କ'ଣ ଆବାସ ଯୋଜନା ଘର ଖଣ୍ଡିଆ ପାଇଁ କେବେ ଆପ୍ଲାଏ କରିନାହାନ୍ତି? ଆମକୁ ଆଜ୍ଞା କହୁଛନ୍ତି ଏଠି ଆପ୍ଲାଏ କଲାବେଳକୁ ପଟା ବି ଆମକୁ ମିଳୁନି, ଆଉ ପଟା ଦେଲେ ସିନା, ଆଉ ଏମିତି ଯଦି ଆମର ସରପଞ୍ଚ ପାଖକୁ ଯେଉଁ ଇନ୍ଦିରାବାସ ଆସୁଛି, ସରପଞ୍ଚ କହିବା ହିସାବରେ ସରପଞ୍ଚ କହୁଛି ତୁମର ସବୁ ଇନ୍ଦିରାବାସ ଆସିଛି କିନ୍ତୁ ତୁମର ପଟା ନାହିଁ। ଆରେ ପଟା ସରକାର ଦେଲେ ସିନା ଆମକୁ ପଟା ମିଳିବ, ଯେ ଘର ହେଲେ ଯାହା ହେଲେ ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଆପଣ ଆସବାବପତ୍ର ବି ନଷ୍ଟ ହୋଇଯାଇଛି, ଆପଣ କେମିତି ଚଳୁଥିଲେ? ଏଇ 3-4 ଦିନ ଧରି ଚଳୁଛନ୍ତି କେମିତି? ବହୁତ କଷ୍ଟରେ ଆଜ୍ଞା ଚଳୁଛୁ, ଏଇ ବାହାରେ ରୋଷେଇ କରୁଛୁ, ବାହାରେ ଖାଉଛୁ, ବାହାରେ ଶୋଉଛୁ, ଆଉ ଘର ତ ଏଇ ବର୍ତ୍ତମାନ ଆପଣ ବି ଦେଖୁଛନ୍ତି ଭାଙ୍ଗି ଯାଇଛି। ଏ ଯେଉଁ କିଛି ଯୁବକ ସଂଘ ଆସୁଛନ୍ତି ଆପଣଙ୍କୁ ସହାୟତା ହିସାବରେ, ତାଙ୍କ ସକ୍ଷମ ଯାଇ ନିଜ ପକେଟ୍ ମନିରୁ ସେମାନେ ଯାହା ଦେଉଛନ୍ତି, ଆପଣ କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେ ଯାହା କହୁଥିଲେ, ସେ ବାରମ୍ବାର ଆବାସ ଯୋଜନା ଘର ଖଣ୍ଡିଆ ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘରଟିଏ ବି ମିଳିନାହିଁ, ହେଲେ ହେଉଛି ବାହାରେ ରୋଷେଇ କରି ଖାଇବା ସହିତ ବାହାରେ ଶୋଉଥିଲେ, କିନ୍ତୁ ଆଜି ଯେଉଁ ଯୁବକ ସଂଘମାନେ ତାଙ୍କୁ ସହାୟତାର ହାତ ବଢ଼ିଛନ୍ତି, ସେ ବହୁତ ଧନ୍ୟବାଦ ତାଙ୍କୁ ଜଣାଇଛନ୍ତି, ଆଉ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ। ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀମାନେ କେବେ ଦୁମୁହାଣୀ ଆଦିବାସୀଙ୍କ ନଜର ପଡ଼ୁଛି ଏବଂ ତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।